ଶୀତ ଦିନର ପଖାଳ ନିଜେ ନିଆରା। କଣ ଦେଖୁଛ? ଡ୍ୟୁଟି ଯାଇଥିଲେ ରାତି ଡ୍ୟୁଟି, ସିଏ ଆସିକି ଶୋଇ ପଡ଼ିଲେ ଆଉ ମୋତେ କହିଲେ ତମେ ଏବେ ରୋଷେଇ କରନି, ଆଉ ଏବେ ତମେ ତ 8:30 ରୋଷେଇ କରିବ। କହିଲେ ହଉ ଠିକ୍ ଅଛି, ତ ମୁଁ କ'ଣ କଲି ନା ଶୋଇ ପଡ଼ିଲି ଆଉ। କହିଲେ ଆଉ କ'ଣ କରିବି, କିଛି ବି କାମ ନଥିଲା ଆଉ ମୁଁ କହିଲି ଶୋଇ ପଡ଼ିଲି। ସେଇଠି ମାନେ ଶୋଇ ପଡ଼ିଲି କ'ଣ, ସେଇଠି ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଏଡ଼ିଟିଂ କରୁଥିଲି ବେଡ଼୍ରେ ସେମିତି ଶୋଇକି, ତ କେତେବେଳେ ମୋତେ ବି ନିଦ ଲାଗିଯାଇଛି ରାତି ମାନେ କାଲି ନାଇଟ୍ରେ ଶୋଇଲି ନା, ତ ସେଥିପାଇଁ ନିଦ ଲାଗିଯାଇଛି। ଆଉ ମୁଁ ଉଠିଲା ବେଳକୁ ଆସିକି 12 ବାଜିଲାଣି, ତ 12 ବାଜିଲାଣି କ'ଣ କରିବି, ଏଠୁ ଯାଉଛି ରୋଷେଇ କରିବି ଆଉ ଲେଟ୍ରେ ତାଙ୍କ ତ ଲେଟ୍ ଖିଆ, ହଜବେଣ୍ଡ ତ ଶୋଇଛନ୍ତି ଆଉ ଉଠିଲେ ଖାଇବୁ। ଆଉ ଏବେ ଭାବିଲି ଆଜି ଟିକେ ଅଛି ଯେହେତୁ ମାନେ ଶୀତ ଦିନ ଆପଣମାନେ ଜାଣିଥିବେ ପଖାଳ ହେଉଛି ପୁରା ପଖାଳର ମଜା, କେବେ ବି ସେ ଶୀତ ଦିନ ହଉ କି ଖରାଦିନ ହଉ ପଖାଳର ମଜା କେବେ ଯିବନି ରୋଷେଇ କରିବା ପାଇଁ। ଭାବିଲି ଆଜି ଆପଣମାନେ ତ ଜାଣିଛନ୍ତି ଆମ ପଖାଳର କୌଣସି ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତ 4 ମାସ ହେଲାଣି ମୋର ପଖାଳ ଖାଇନି। ଆଜି ଭାରି ଇଚ୍ଛା ହେଲା ପଖାଳ ଖାଇବାକୁ, ଯାଉଛି ପଖାଳ ଟିକେ ବନେଇଦେବି। ମାଛ ତ ଅଛି ଏଡ଼େ ଦେଖୁଛ, ମାଛ ତ ଅଛି, ମୁଁ କହିଲି ଯାଉଛି ପଖାଳ ବନେଇଦେବି, ମାଛ ଆଉ ଇଏ ବନେଇଦେବି, ମାଛ ଫ୍ରାଏ କରିଦେବି ଆଉ ଏଠି ଏଇ ଶିମ୍ବ କାଟି ବୋଲି ରଖିଛି, ଶିମ ଆଳୁ ଭାଜିଦେବି ଆଉ ଆମର ଇଏ କରିବି, ଶିମ ଆଳୁ ଭାଜିଦେବି, ଭାବୁଛି ଟିକେ ବଢି ଆଳୁ ଟମାଟୋ ଫମାଟୋ ସବୁ ଚକଟା କରିବି ଆଉ। ମାଛ ଫ୍ରାଏ ଶାଗ ବି ଦୁଇଟା ଅଛି, ଦେଖିବା କ'ଣ ହେଉଛି, ଯଦି ଟାଇମ୍ ହେଲା ଭାଜିବି ନହେଲେ ନାହିଁ କ'ଣ ହେଉଛି ଦେଖିବା। ତ ସେଇ ହିସାବରେ ପଖାଳ କରିବି ବୋଲି ଏଠି ଦହି ବି ନେଇଯାଇଛି, ଦେଖନ୍ତୁ ଦହି ବି ଆଣିକି ରଖିଛି, ଭାବୁଛି ଟିକେ ପଖାଳ କରିବି। ଆକୁ ମାଛ ଭାତ ଏଠି କରିକି ରଖିଦେଇଛି, ପାଣି ପୁରେଇ ପାଇଁ ସଜ ପଖାଳ ଭାତ, କାହିଁକି ନା ଏ ଶୀତରେ ପଖାଳ ଖାଇ ହେବନି, ତେଣୁକରି ସଜ ପଖାଳ ବନେଇବି, ଦହି ପକେଇକି ଆଉ ମାଛ ଫ୍ରାଏଟା କରିଦେବି, ଭଜା କରିଦେବି, ତାପରେ ହଜବେଣ୍ଡକୁ ଡାକିବି, ଶୋଇଛନ୍ତି ଉଠିଲେ ଖାଇବେ, ଖାଇକି ତ ଶୋଇଛନ୍ତି, ଦୋଷାଉଛି ରୋଷେଇଟା ସାରିଦିଏ ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ପଖାଳ ପାଇଁ ପାଗ ପୁରା ରେଡ଼ି ହେଲାଣି, ମାଛ ହେଇକି ଦେଖନ୍ତୁ ମାଛ ପୁରା ଫ୍ରାଏ ହେଲାଣି, ମାନେ ମାଛ ଦହି ଦେଇକିରି ମାଛକୁ ଟିକେ ଶୁଖିଲା ଶୁଖିଲା ହେଇକି ହେବ, ତାର ନାଁଟା କ'ଣ ମୁଁ ଜାଣିନି କିନ୍ତୁ ହେଲାଣି। ଆଉ ଏଠି ଦେଖନ୍ତୁ ବାଇଗଣ ଟମାଟୋ ଟିକେ ଭାଜି ଦେଉଛି, ଆଉ ଏଇଠି ଦେଖନ୍ତୁ ବଡ଼ି ଆଳୁ ରସୁଣ ପକେଇଛି, ଆଉ ବାଇଗଣ ଟମାଟୋ କଞ୍ଚାଲଙ୍କା ପକେଇ ଚକଟା ହେବ, ଆଉ ଏଠି ତ ଶିମ ଭଜା ହେଇସାରିଲା ପରେ ସରିଲା ଆଉ ପଖାଳର ପାଗ ଠିକି ରେଡ଼ି। ଚାଲନ୍ତୁ ଖାଇଲା ଟାଇମ୍ରେ ଆପଣମାନଙ୍କ ସହ ଦେଖାହେଉଛି। ଫ୍ରେଣ୍ଡସ୍ ଏବେ ପଖାଳଟା ବନେଇବା, ତ ପଖାଳ ଦେହରେ ମୁଁ ଭାତ ଦେହରେ ପାଣି ପୁରେଇ ନେଇଛି, କିଛି ପିଆଜ ପକେଇଦେଲି ଦେଖିପାରୁଥିବେ, ମାନେ ଏଇଟା ଆମ ଷ୍ଟାଇଲ୍ରେ ପଖାଳ ବନିଆ ହେବ, ଆଉ କିଛି କଞ୍ଚା ଲଙ୍କା ପକେଇଦେଲି ଦେଖିପାରୁଥିବେ, ଆଉ କିଛି ଧନିଆ ପତ୍ର ପକେଇଦେଲି, ଏମିତି ବନେଇକି ଖାଆନ୍ତୁ ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଟ ମସଲା ପକେଇ ନେବା, ଚାଟ ମସଲା ପକେଇ ନେବା, ଏବେ ଲୁଣ ଟିକେ ଆଗରୁ ପକେଇଦେବେ ପକେଇଦେବେ, କାରଣ ଲୁଣଟା ପକେଇଦେଲେ ସେ ଭେଦିଯିବ ଭଲସେ, ତାକୁ ଆମେ ଏମିତି ଘାଣ୍ଟି ଦେବାକୁ ପକେଇ ଦେଇକି ଦେବେ। ଆପଣଙ୍କର ପଖାଳ କ୍ୱାଣ୍ଟିଟି ଅନୁସାରେ ବନେଇବେ, ପକେଇବା ଦହି, ଆପଣ ଯେଉଁ ଦହି ବି ପକେଇ ପାରିବେ, ଘର ଦହି ପକେଇଲେ ବହୁତ ବଢ଼ିଆ, ଘର ଦହି ନ ପକେଇଲେ ଆପଣ ଏଇ ପ୍ୟାକେଟ୍ ଦହି ବି ପକେଇ ପାରିବେ, ପ୍ୟାକେଟ୍ ଦହିଟା ବି ଏତେ ଖଟା ନଥାଏ, ଖଟା ବେଶୀ ନ ହେବା ଦରକାର, ଖଟା ବେଶୀ ହେଇଗଲେ ଭଲ ଲାଗିବ ମାନେ ଖଟା ଖଟା ଲାଗିବ। ପଖାଳଟା ପୁରା ଜବରଦସ୍ତ ପଖାଳ, ପଖାଳ ସହିତ ଦୁଇ ଚାରିଟା ଆଇଟମ୍, ଆଜି 8 ଡିଶ୍ ପଖାଳ ହେଇଛି, 2 ଜଣ ଆଜି ବାଟେଇବ। ତ ଦହିଟା ଏତିକି ପକେଇବି ପକେଇଲି, ବେଶୀ ପକେଇବିନି, ବେଶୀ ଦହି ପକେଇଲେ ବାଗନ ହେବନି। ତ ଦେଖିବା ଟିକେ ମୋ ପଖାଳ ପ୍ରୋସେସ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବି। ତ ଦେଖନ୍ତୁ ପଖାଳ ଭାତ ଆପଣମାନେ ତ ଦେଖିଛନ୍ତି ମୁଁ କେମିତି ବନେଇଲି,
ପଖାଳ ଚକଟାଚକଟି ସିମୁଆଳ ଭଜା ମାଛ। ତ ହଜବେଣ୍ଡ ଉଠିକିରି ନିଦ ବାଳରେ ଉଠିକି ଆସିକିରି ଖାଇବେ ବୋଲି ବହିଛନ୍ତି। ଅନେଇଲ ଟିକେ ଅନେଇଲ ହଇ ମୁହଁ ଧୋଇଛ ନା। ତ ଚାଲନ୍ତୁ ମାନେ ରୁମ୍ ହିଟର ପାଖରେ ବସିକି ଆଜି ଆମର ପଖାଳ ଖିଆ ହେଉଛି। ବହୁତ ଦିନର ଆତ୍ମା ଆଜି ଶାନ୍ତି ହବ। ଶୀତ ଦିନର ପଖାଳ ବହୁତ ନିଆରା ନା କି? ଶୀତ ଦିନ ପଖାଳ ପୁରା ବେଷ୍ଟ ପଖାଳ। ଚକଟାଟା ଚକଟି ଦବା, ଆଧିରେ ଲୁଣ ରସୁଣ ପ୍ରେସରରେ ବସେଇଦେଲେ ସିଝିନି। ଦର ସିଝା ଆଳୁ ଭଲ ଲାଗେ ନା? ଦର ସିଝା ଆଳୁ ଚକଟା ବଢିଆ ଲାଗେ। ନା ନା ସତରେ ବା, ଆପଣ ମାନେ ମତେ କମେଣ୍ଟରେ କହିବେ ଦର ସିଝା ଆଳୁ ଚକଟା କଲେ ଭଲ ଲାଗେ କି ନାହିଁ। ଚାଲନ୍ତୁ ଚକଟି ଦବା। ମୋ ହଜବେଣ୍ଡଙ୍କର ଖାଇବା ଆରମ୍ଭ ହେଲାଣି, ସିଏ କଂସା ପାଖରେ ବସି ଆଉ ତାଙ୍କର ମାନେ ଜଲ୍ଦି ଖାଇବା ଖାଇଦେବେ ସରିଲା କାଣ, କିନ୍ତୁ ବସିକି ମଠେଇ ମଠେଇ ମୋ ଭଳିଆ ଖାଇବେନି। ଲୁଣ ପକେଇଲା ଭାତରେ, ଭାତ ଠିକ ଅଛି? ଲୁଣ ଏକଦମ ଠିକ ଅଛି। ପଖାଳ ପ୍ରୋସେସଟା ଭଲ ଅଛି? ପ୍ରୋସେସ ଭଲ ଅଛି ପଖାଳ ପ୍ରୋସେସ? ଖାଉଛ ତାହେଲେ? ମାନେ ଦେଖନ୍ତୁ ଶୀତ ହେଉଛି ଏଡ଼େ ରୁମ୍ ହିଟର ଲାଗିଛି, କିନ୍ତୁ ପଖାଳ ଖିଆ ହେଉଛି ଆମର। ଶୀତ ଦିନର ପଖାଳ ନିଜେ ନିଆରା, ଖରା ଓରେ ବସିକି ପଖାଳ ଖାଇବାଟା ତାର ଆହୁରି ଅଲଗା ନା। ଖରାଦିନେ ଏ ଶୀତ ଦିନେ ଖରା ହଉଥିବ ଟିକେ ଟିକେ ସେ ଖରାରେ ବସିକି ପଖାଳ ଖାଇବ। ବସୁନାହାନ୍ତି କାଇଁ? ଗାଁ ଗହଳି ବସୁଛନ୍ତି ଆଉ ଏଠି କୋଉଠି ବସିବ? ଆମର ଛାତ ଉପରେ ହଉଛି ଖରା, ଛାତ ଉପରେ ଯାଇକି ପଖାଳ ଖାଇଲେ ହବ। ଦେଖନ୍ତୁ ଚକଟାଟା ପୁରା ରେଡି, ଚାଲନ୍ତୁ ଖାଇବା। ମୁଁ ସମ୍ଭାଳି ପାରୁନି ଖାଇବା, ଲୋଭ ଆସିଗଲାଣି। ଆଗ ଟିକେ ଚକଟା ଖାଇଦବା କେମିତି ଲାଗୁଛି। ଆଜି 4 ମାସ ପରେ ପଖାଳ ଖାଇଲା ନା କି? 4 ମାସ ହେଲାଣି ଆମେ ପଖାଳ ଖାଇନୁ। ଦେଖନ୍ତୁ ମୋ ପଖାଳଟା ଆଉ ମାଛ ଭାରି ଇଚ୍ଛା ହେଲା କାଇଁ ପଖାଳ ଖାଇବ। ମୁଁ କହିଲି ଖାଇବା ଆଉ କଣ ଖାଇବ, ପଖାଳ ମୋତେ 2-3 ଆଇଟମ୍ ଟିକେ ଭଲ ଲାଗିବ। ମାଛ ତ କରିଛ ଆଳୁ ତ ମାଛ ସରିଯିବନି ପରିବା ସରିଯିବ ବୋଲି କହୁଛ? ଦେଖନ୍ତୁ କେତେ ଜୁକ୍ କରୁଛନ୍ତି। ଆପଣ ମାନେ ଏମିତି ଦହିର ପଖାଳେ ପିଆଜ ଲଙ୍କା ପକେଇ ଖାଇବେ, ଯଦି କେବେ ଖାଇନାହାନ୍ତି ବହୁତ ଟେଷ୍ଟି। ଏଇଟା ମୁଁ ଜାଣିନଥିଲି, ଏଇ ବ୍ୟକ୍ତିଟା ମତେ ଜଣେଇଲେ। ଖାଇଦବା ଓଡ଼ିଆଙ୍କର ପଖାଳ, ପଖାଳର କୌଣସି ବାରଣ ଯୋଉ ଋତୁ ନଥାଏ, ଶୀତ ଋତୁ ବର୍ଷା ଋତୁ ଖରା ଋତୁ ସବୁ ଋତୁରେ ଖାଇପାରିବେ ପଖାଳ। ପଖାଳ ସାଙ୍ଗରେ କେହି ବି ସମାନ ହେବେନି। ପଖାଳ ଆମର ପୁରା ବେଷ୍ଟ, ପଖାଳ ସାଙ୍ଗରେ କେହି ସମାନ ହେବେନି। ଖାଇଦବା
आ बेसिकली पखाला कमसा रे तो 3 4 टा आइटम हे देबा चकडा चकडी माछ हो ना तो देख फ्रेंड्स आम बर्तमान खावा पीवा सरी गला तुम कौन हजम होमती बस छ हाँ आज तो दोसा खाइल हेटे पखा खाइल आज तो खाली खाया खाइबार दिन गला बोध हजम हो देखु आसिक मत कह जब शोबी बही के बसिकी एम होती कौन हजम हम ना कि खाई आज ना हतर एत आज खाई कौन कह तुमको हजम कार्टून मान गोटे कार्टून तो हेले केते भल कार्टून ठार भी अधिक तो फ्रेंड्स आज दिन तो आम एम खाइबा पीबार कटिला तो चलते जीवा सोई पड़िया उठिले देखिया पुणी कौन खाया पिया हो कि कौन तो आपण मैंने वीडियो कंटिन्यू करूँ कौन देखु कौन देखु चेरटी कौ आसा तो देखु फाइनाली मोर पसंद मनी प्लांट आसीगला मो हजबैंड को भी पसंद मोर भी पसंद गच्छ फच लगे मनी प्लांट आसी देखु बढ़िया लगुच मनी प्लांटा ये आम बेड पाखे हिं मनी प्लांटा रखू तो एमती हिं बेड टेबुल मानने ये मु मनी प्लांट रखी तो आर गोटे आम कभर आनबू जेहेतु आनी नु ये कपड़ाटा पकई दे कपड़ाटा बहुत असना है आठ सब मोबाइल चार्जर फार्जर बहुत गुड़ा होगा तो एमती रही गोटे कौट रखा तो फ्रेंड्स आज वीडियो टी एठी एंड करूची पुणी देखा पटे न्यू वीडियो फूल पिंधि प्रिया मोर लागो फूल परी का फूल परी।